ସମସ୍ତଙ୍କୁ ଆଜିର ଏଇ ଭୂଗୋଳ କାଳାଂଶରେ ସ୍ୱାଗତ। ଆଜି ଆଗରୁ ଆମେ ପଢ଼ିଥିଲେ କ୍ଷୟକାରୀ ଶକ୍ତି ନଦୀ ଏବଂ ହିମବାହ ସମ୍ବନ୍ଧରେ ଆମେ ପଢ଼ିଥିଲେ। ଆଜି ଆମେ ଆଉ ଏକ କ୍ଷୟକାରୀ ଶକ୍ତି ଏବଂ ଜମାକାରୀ ଶକ୍ତି ରହିଲା, ଯିଏକି ପବନ, ଆମେ ତା ବିଷୟରେ ଆଜି ଜାଣିବା। ତେଣୁ ପବନ ହେଉଛି ମୁଖ୍ୟତଃ ମରୁଭୂମି ଅଞ୍ଚଳରେ ହେଉଛି ମୁଖ୍ୟ କ୍ଷୟକାରୀ ଶକ୍ତି। ମରୁଭୂମିରେ ପବନର ବେଗ ସବୁଠାରୁ ଅଧିକ ହୋଇଥାଏ, କାରଣ ମରୁଭୂମି ଅଞ୍ଚଳରେ କୌଣସି ବୃକ୍ଷଲତା ନଥାଏ ଯିଏକି ପବନକୁ ବାଧା ଦେବା ପାଇଁ। ତେଣୁ ଏହି ପବନ ସହିତ କ'ଣ ହୁଏ ନା, ମରୁଭୂମି ଅଞ୍ଚଳରେ ଏହି ପବନ ସହିତ ବାଲି ଏବଂ ଶିଳାରେଣୁ ମିଶି ଏହାର କ୍ଷୟ ଶକ୍ତିକି ଆହୁରି ବଢ଼ାଇ ଦେଇଥାଏ। ତ ଭୂପୃଷ୍ଠରୁ ଅଳ୍ପ କିଛି ଉଚ୍ଚତାରେ ପବନ ଅଧିକ କ୍ଷୟ କରେ। ତେଣୁ ଭୂପୃଷ୍ଠରୁ ଅଳ୍ପ କିଛି ଉପରକୁ ଗଲେ ପବନ କ'ଣ କରେ? ଅଧିକା କ୍ଷୟ କରିଥାଏ। ତେଣୁ ଉଚ୍ଚତା ବଢ଼ିବା ସହ ବାଲିର ପରିମାଣ କମ୍ ରହୁଥିବାରୁ କ୍ଷୟ ଶକ୍ତି କମିଯାଏ। ତେଣୁ ଯେତେ ଉପରକୁ ଯାଏ, କ୍ଷୟ ଶକ୍ତି ସେତେ ଧୀରେ ଧୀରେ କମି କମିଯାଏ। ଫଳରେ କ'ଣ ହୁଏ ନା, ମରୁଭୂମି ମାନଙ୍କରେ ଛତୁ ଆକୃତିର ଭୂମି ରୂପ ସବୁ ସୃଷ୍ଟି ହୋଇଥାଏ। ତେଣୁ ଯେତେ ଉପରକୁ ଯାଏ, ତାର କ'ଣ କରିବେ ନା, କ୍ଷୟ କରିବା ଶକ୍ତି ହ୍ରାସ ହୁଏ। ସେଥିପାଇଁ କ'ଣ ହୁଏ ନା, ମରୁଭୂମି ଅଞ୍ଚଳ ମାନଙ୍କରେ ଛତୁ ଆକୃତିର ଭୂମି ରୂପ ସବୁ ସୃଷ୍ଟି ହୋଇଥାଏ। ଏଇ ଯେଉଁ ଛତୁ ଆକାରର ଭୂମି ରୂପ ସୃଷ୍ଟି ହୋଇଥାଏ, ଏହାର ଆଧାର ଅପେକ୍ଷାକୃତ ପ୍ରଶସ୍ତ ଥାଏ ଏବଂ ତାର ମଝି ଅଂଶ ସରୁ ଥାଏ ଏବଂ ତାର ଉପର ଅଂଶ କ'ଣ ହୁଏ? ପ୍ରଶସ୍ତ ହୋଇକି ରହିଥାଏ। ତେଣୁ ଏଇଭଳି ଯେଉଁ ଶିଳା ମରୁଭୂମିରେ ସବୁ ଦେଖାଯାଏ, ଏହାକୁ ଛତୁଶିଳା ବା ମସରୁମ ରକ୍ ବୋଲି କୁହାଯାଏ। ଆମେ ଏଇ ଚିତ୍ରରେ ଦେଖିପାରୁଥିବା, ଏଇ ଯେଉଁ ଚିତ୍ର ଦେଖୁଛେ, ଏ ହେଉଛି ଆମର ଛତୁଶିଳା ବା ମସରୁମ ରକ୍ ବୋଲି କୁହାଯାଏ। ଏଇଭଳି ଭାବରେ ସବୁ ଏହା ମରୁଭୂମିରେ ସୃଷ୍ଟି ହୋଇଥାଏ। ତ ପବନ ବୋହି ନେଉଥିବା ବାଲି ଓ ଧୂଳିକଣା ଆଦିକୁ ଏହାର ବେଗ ହ୍ରାସ ପାଇଲେ ଜମା କରେ। ଯେତେବେଳେ ପବନ ଧୂଳିକଣା ଏବଂ ବାଲିକୁ କ'ଣ କରେ ନା, ବୋହିକି ନିଏ, ଯେତେବେଳେ ତାର ବେଗ, ପବନର ବେଗ ହ୍ରାସ ପାଇଯାଏ, ସେତେବେଳେ କ'ଣ ହୁଏ ନା, ସେ ତାକୁ ହୁଏ ଗୋଟେ ଜାଗାରେ ନେଇକି ତାକୁ ଜମା କରି ରଖେ। ତ ଅପେକ୍ଷାକୃତ ବଡ଼ ବଡ଼ ବାଲୁକା ରାଶି ମରୁଭୂମି ଭିତରେ ଛୋଟ ଛୋଟ ପାହାଡ଼ ଆକାରରେ ଜମା ହୁଏ। ତେଣୁ ତାକୁ ହୁଏ ନା, ମରୁଭୂମିରେ ସବୁ ଛୋଟ ଛୋଟ ପାହାଡ଼ ଆକାରରେ ଯାଇ ଜମା ହୋଇଥାଏ। ଏହାକୁ ଆମର ବାଲୁକା ସ୍ତୂପ ବୋଲି କୁହାଯାଏ। ଏଭଳି ଚିତ୍ର ଦେଖିବା, ଏହାକୁ ଆମର ବାଲୁକା ସ୍ତୂପ। ଏଇ ଯେଉଁ ଚିତ୍ର ଆମେ ଦେଖୁଛେ, ଏ ହେଉଛି ବାଲୁକା ସ୍ତୂପ। ଏବଂ ଏଇ ବାଲୁକା ସ୍ତୂପ ମଧ୍ୟରେ କ'ଣ ହୁଏ ନା, ଅର୍ଦ୍ଧଚନ୍ଦ୍ର ଆକୃତି ବିଶିଷ୍ଟ ବାଲି ପାହାଡ଼ ଦେଖାଯାଏ। ଏବଂ ଏଇ ଯେଉଁ ଅର୍ଦ୍ଧଚନ୍ଦ୍ର ବିଶିଷ୍ଟ ବାଲି ପାହାଡ଼ ଦେଖାଯାଏ, ଏହାକୁ ବାରଖାନ ବୋଲି କୁହାଯାଏ। ଦେଖିବା, ଏଇ ଚିତ୍ରଟି ହେଉଛି, ଏ ହେଉଛି ବାରଖାନ। ଏହାକୁ କୁହାଯାଏ ବାରଖାନ ବୋଲି କୁହାଯାଏ। ପବନ ବୋହି ନେଉଥିବା ସୂକ୍ଷ୍ମ ଧୂଳିକଣା ମରୁଭୂମି ଠାରୁ ବହୁ ଦୂରକୁ ଚାଲିଯାଇ ପବନ ବେଗ ଅତି କମିଗଲେ ଜମା ହୋଇଯାଏ। ଯେତେବେଳେ ପବନ ଯେଉଁ ବହି ନେଉଥାଏ ଯେଉଁ ଧୂଳିକଣା, ସିଏ କ'ଣ କୁହେ ଯେ ମରୁଭୂମି ଠାରୁ ଯେତେବେଳେ ବହୁ ଦୂରକୁ ଚାଲିଯାଏ, ଯେତେବେଳେ ପବନର ବେଗ କ'ଣ ହୁଏ, କମ୍ ହୋଇଯାଏ, ସେତେବେଳେ କ'ଣ ହୁଏ ନା, ସେଇ ଧୂଳିକଣା ଏବଂ ବାଲି ଗୋଟେ ଜାଗାରେ ସବୁ ଜମା ହୋଇ ରହିଥାଏ। ଅପେକ୍ଷାକୃତ ବିସ୍ତୀର୍ଣ୍ଣ ଅଞ୍ଚଳରେ ଜମା ହୋଇଥିବା ଏହି ଧୂଳିକଣାକୁ ଲୋଏସ୍ ବୋଲି କୁହାଯାଏ। ତେଣୁ ଯେତିକି ଆବଶ୍ୟକ ତାଠାରୁ ଅଧିକା ବିସ୍ତୀର୍ଣ୍ଣ ଆକାରରେ ଏହି ବାଲି ଧୂଳିକଣା ଯାଇ ଗୋଟେ ଜାଗାରେ ଜମା ହେବାକୁ ଲୋଏସ୍ କୁହାଯାଏ। ଏଭଳି ଚିତ୍ର ଦେଖିବା ଆମେ, ଏହାକୁ ଆମର ଲୋଏସ୍ ବୋଲି କୁହାଯାଏ। ଏଇଭଳି ଭାବରେ ଲୋଏସ୍ ଅଞ୍ଚଳ ଦେଶର ଚୀନର ପଶ୍ଚିମ ଅଞ୍ଚଳରେ ଅଧିକାଂଶ ରହିଅଛି। ଆଜି ଆମେ ଏହି ପବନର କାର୍ଯ୍ୟ ସମ୍ବନ୍ଧରେ ଜାଣିଲେ, କ୍ଷୟକାରୀ ଶକ୍ତି ପବନ, ଏହି କାର୍ଯ୍ୟ ସମ୍ବନ୍ଧରେ ଜାଣିଲେ। ଏବଂ ଆଗାମୀ କାଳାଂଶରେ ଆମେ ଆହୁରି ମଧ୍ୟ କିଛି କ୍ଷୟକାରୀ ଶକ୍ତି ଅଛି, ତା ବିଷୟରେ ଜାଣିବା। ଆଜିର କାଳାଂଶକୁ ଏଇଠି ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।